ରାଜ୍ୟର 11,000 ଗାଁରେ ମୋବାଇଲ ସ୍ୱପ୍ନ। ନକ୍ସଲ ଅଧୁଷିତ 10,000 ଗାଁରେ ନାହିଁ ମୋବାଇଲ ସେବା। ସହରାଞ୍ଚଳ ବି ନୋ ନେଟୱାର୍କରୁ ବର୍ତ୍ତିଲାନି। ବର୍ତ୍ତମାନ କରୋନା ପାଇଁ ଚାଲିଛି ଲକଡାଉନ। ସ୍କୁଲ କଲେଜ ଅଫିସ ବନ୍ଦ। ଅନଲାଇନରେ ପାଠ ପଢ଼ା ଠାରୁ ଅଫିସ କାମ ସବୁକିଛି ହେଉଛି। କିନ୍ତୁ ରାଜ୍ୟର ଅନେକ ଅଞ୍ଚଳରେ ମୋବାଇଲ ସେବା ନଥିବାରୁ ନାହିଁ ନଥିବା ହଇରାଣ ହେଉଛନ୍ତି ଲୋକେ। ସମ୍ବଲପୁର କୁଚିଣ୍ଡାରେ ଥିବା ଏକମାତ୍ର ଟେଲିକମ୍ ସେବା BSNL ବର୍ତ୍ତମାନ ଅଚଳ। ସିଗ୍ନାଲ ଆସୁନଥିବା ବେଳେ ଇଣ୍ଟରନେଟ୍ ବାଧାପ୍ରାପ୍ତ। ନେଟୱାର୍କ ଅସୁବିଧା ଯୋଗୁଁ ପିଲାମାନେ ପାଠ ପଢ଼ିପାରୁନାହାନ୍ତି। BSNL କର୍ତ୍ତୃପକ୍ଷଙ୍କ ସହ ସ୍ଥାନୀୟ ଲୋକେ ଆଲୋଚନା କରିଥିଲେ, କିନ୍ତୁ ନିରାଶ ହୋଇ ଫେରିଛନ୍ତି ଅଞ୍ଚଳବାସୀ। କୁଚିଣ୍ଡା ସହରରେ 3ଟି ଟାୱାର ଥିଲେ ମଧ୍ୟ ଗୋଟିଏ ଟାୱାର କାର୍ଯ୍ୟ କରୁନାହିଁ। ଆଜି କଥା ନୁହେଁ, ଏଇଟା BSNL ପ୍ରୋବ୍ଲେମଟା ଆମର ଏରିଆରେ ବହୁତ ଦିନ ଚାଲିଛି। ପ୍ରୋବ୍ଲେମଟା ଜାଣିଛେ ଆଉ ସବୁନୁ ଆମର ଏରିଆ ଲୋକମାନେ BSNL ଗାଁ ଘରେ ଘରେ ସମସ୍ତେ ବ୍ରଡ଼ବ୍ୟାଣ୍ଡ ୟୁଜ୍ କରୁଛନ୍। ଆଉ ଆଜି ଡେଟ୍ରେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍। ଲାଇନ୍ ପଲାଲେ ଆମର ଏଡ଼େ ଫଟ୍ ସେ ଇଣ୍ଟରନେଟ୍ କଟିଯାଉଛେ। ଯେହେତୁ ମୁଁ ଗୋଟେ ଶିକ୍ଷାନୁଷ୍ଠାନକେ ବିଲଙ୍ଗସ୍ କରୁଛେ, ଆମେ ବି ଅନଲାଇନ୍ କ୍ଲାସ୍ ଦେଉଛୁ। ବହୁତଟେ ସ୍କୁଲ ଛୁଆ କଲେଜ ଛୁଆ ସମସ୍ତେ ଅନଲାଇନ୍ ମାଧ୍ୟମରେ କ୍ଲାସ୍ କରୁଛନ୍। ଆଉ ସେମାନଙ୍କର ଆମେ ଫିଡ଼ବ୍ୟାକ୍ କରୁଛୁ ଯେ ଡ୍ୟୁ ଟୁ ନେଟୱାର୍କ ସେମାନେ କ୍ଲାସ୍ ବିଲକୁଲ କରି ପଡ଼ବା, ତାଙ୍କର ପଢ଼ା ବହୁତ ବାଧାପ୍ରାପ୍ତ ହେଉଛେ। ତ ଛୁଆମାନେ ନେଟୱାର୍କ ନେଇ ପାର୍ବାର୍, ତା'ର ବହୁତ ତାଙ୍କର ପାଠରେ କ୍ଷତି ହେଉଛେ। ତ ଆମେ ବି ଇ ବାବଦରେ BSNL କର୍ତ୍ତୃପକ୍ଷଙ୍କୁ ଜଣାଲା ପରେ ବି ମାସ ମାସ ଧରିକି ତା'ର କିଛି ପଦକ୍ଷେପ ନିଆ ନେଇ ଯିବାର। କୁଚିନାରେ BSNL ଲାଇନ୍ ପଲାଲେ BSNL ବନ୍ଦ ହେ। ସବୁ ଅଫିସ୍ ଟଫିସ୍ ନେ ଆମର BSNL ଲାଗି ସମସ୍ତେ ନିର୍ଭର କରୁଛନ୍। ଆମର ରେଜିଷ୍ଟ୍ରେସନ୍ ଅଫିସ୍, ବ୍ୟାଙ୍କ ସବୁ ଅଫିସ୍ ମାନକେ ଯେମାନେ ନିର୍ଭର କରୁଛନ୍, ସେଥିର୍ଲାଗି ଆମର ପ୍ରୋବ୍ଲେମ୍ ହେଉଛେ। ଆମେ କେନ୍ସି କାମ କରିପାରବାନି। କୁଚିନା ପୁରା ସମ୍ପୂର୍ଣ୍ଣ ଠପ୍ ହେଇଯାଉଛେ, ଲାଇନ୍ ପଲାଲା ମାନେ BSNL ବନ୍ଦ। ଆଉ ସେଟା ଆମର ବହୁତ ଦିନର ଅଭିଯୋଗ ହେ, ଆଜି ନୂଆ ନୁହେଁ। ଆମେ ବହୁତ ଦିନରୁ ଆମେ ଅଭିଯୋଗ କରିଅଛୁ, କିନ୍ତୁ କିଛି ସଫଳ ମିଳିବାରନି, ଆଉ ସଫଳ ରହୁଛୁ ଆମେ। ଘଟଣା ନେଇ ଆମର ସାପ୍ତାହିକ କାର୍ଯ୍ୟକ୍ରମ ଉତ୍ତରଦାୟୀକୁ ଫୋନ୍ କରିଥିଲେ କୁଚିଣ୍ଡା ସହରବାସୀ। ସାର୍, କୁଚିଣ୍ଡାରେ BSNL ସେବା ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଛି। ସାର୍, ବହୁତ ଅସୁବିଧାରେ ରହୁଛୁ। ଆମର ବ୍ୟାଙ୍କ କାମ କିମ୍ବା କୌଣସି ରେଜିଷ୍ଟ୍ରେସନ କାମ କିଛି ହେଇପାରୁନି ସାର୍, ବହୁତ ହଇରାଣ ହେବାକୁ ପଡୁଛି। ସେଥିପାଇଁ ଅଫିସ କାମ କିଛି ହେଇପାରୁନି ସାର୍, ଆମେ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରୁଛୁ। ବ୍ୟାଙ୍କର ଟଙ୍କା କାଢ଼ିବାକୁ ଗଲେ ତାଙ୍କ ଲିଙ୍କ ଫେଲ୍ ବୋଲି କହୁଛନ୍ତି, କୌଣସି ରେଜିଷ୍ଟ୍ରେସନ କାମ ହେଲେ ଲିଙ୍କ ଫେଲ୍ ବୋଲି କହୁଛନ୍ତି, ବହୁତ ହଇରାଣ ହେବାକୁ ପଡୁଛି ସାର୍। ଏବେ ପ୍ରଶ୍ନ ଉଠୁଛି, କେବଳ କୁଚିଣ୍ଡା ନା ରାଜ୍ୟର ଅନ୍ୟ ସବୁ ଅଞ୍ଚଳର ଏମିତି ଅବସ୍ଥା? ବିଡ଼ମ୍ବନା ଖୋଦ ସରକାରୀ ତଥ୍ୟ କହୁଛି, ରାଜ୍ୟର ପ୍ରାୟ 11,000 ଗାଁରେ ଏମିତିକା ଅବସ୍ଥା। 11,000 ଗାଁ ମଧ୍ୟରୁ କେବଳ ନକ୍ସଲ ଅଧୁଷିତ ଅଞ୍ଚଳ ଭାବେ ପରିଚିତ 10,000 ଗାଁରେ ମୋବାଇଲ ସେବା ନାହିଁ। ଖାଲି ଏତିକି ନୁହେଁ, ମୋବାଇଲ ବ୍ୟବହାରୀଙ୍କ ସଂଖ୍ୟାରେ ଜାତୀୟ ହାର ତୁଳନାରେ ଓଡ଼ିଶା ବହୁତ ତଳେ। ଜାତୀୟ ସ୍ତରରେ ଟେଲି ଘନତ୍ୱ 93.27% ଥିବା ବେଳେ ରାଜ୍ୟରେ 80.28% ରହିଛି। ଇଣ୍ଟରନେଟ୍ ବ୍ୟବହାରକାରୀଙ୍କ ସଂଖ୍ୟାରେ ମଧ୍ୟ ଜାତୀୟ ହାର ବହୁତ ତଳେ ଓଡ଼ିଶା। ଜାତୀୟ ସ୍ତରରେ 38.02% ଲୋକ ଇଣ୍ଟରନେଟ୍ ବ୍ୟବହାର କରୁଥିବା ବେଳେ ରାଜ୍ୟରେ ଏହି ସଂଖ୍ୟା 28.22%। ଗ୍ରାମାଞ୍ଚଳରେ ଏହି ସଂଖ୍ୟା 16.04%। ସହରାଞ୍ଚଳରେ ଏହି ସଂଖ୍ୟା 83.28%। 2018 ଫେବୃଆରୀରେ ସରକାରଙ୍କ ଘୋଷଣା ଥିଲା, ବର୍ଷେ ମଧ୍ୟରେ 15 ଜିଲ୍ଲାର 2,564 ପଞ୍ଚାୟତକୁ ଦିଆଯିବ ଇଣ୍ଟରନେଟ୍ ସଂଯୋଗ। 2019 ମାର୍ଚ୍ଚ ସୁଦ୍ଧା କାର୍ଯ୍ୟ ସାରିବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ପ୍ରଥମ ପର୍ଯ୍ୟାୟରେ 18ଟି ଜିଲ୍ଲାର 3,846 ଗ୍ରାମ ପଞ୍ଚାୟତକୁ ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ଅପ୍ଟିକାଲ ଫାଇବର ମାଧ୍ୟମରେ ଇଣ୍ଟରନେଟ୍ ସେବା ଯୋଗାଯୋଗ ଦେବାକୁ ଘୋଷଣା କରିଥିଲେ ସରକାର। ସମ୍ବଲପୁର କୁଚିଣ୍ଡା ଏହି ଦୃଶ୍ୟ ବଖାଣୁଛି ବାସ୍ତବତା। 2017 ମସିହା ମାର୍ଚ୍ଚରେ ବିଧାନସଭାରେ ତତ୍କାଳୀନ ସୂଚନା ଓ ପ୍ରଯୁକ୍ତି ବିଦ୍ୟା ମନ୍ତ୍ରୀ କହିଥିଲେ, ପ୍ରଥମ ପର୍ଯ୍ୟାୟରେ 18ଟି ଗାଁକୁ ଅପ୍ଟିକାଲ ଫାଇବର ସଂଯୋଗ ହେଉଛି। 2017 ସେପ୍ଟେମ୍ବର ସୁଦ୍ଧା କାର୍ଯ୍ୟ ସରିଯିବ। 2018 ସୁଦ୍ଧା ସବୁ ଜିଲ୍ଲାକୁ ଇଣ୍ଟରନେଟ୍ ସଂଯୋଗ ଦେବାକୁ ବିଧାନସଭାରେ ଉତ୍ତର ରଖିଥିଲେ ମନ୍ତ୍ରୀ, କିନ୍ତୁ ସରକାରଙ୍କ ଅର୍ଥନୈତିକ ସର୍ଭେ ରିପୋର୍ଟରେ ସରକାର ନିଜେ ରଖିଛନ୍ତି ଅପାରଗତାର ସାର୍ଟିଫିକେଟ୍। ଏବେ ପ୍ରଶ୍ନ ଉଠୁଛି, ବର୍ଷ ବର୍ଷ ଧରି ପ୍ରୟାସ ସତ୍ତ୍ୱେ ଗ୍ରାମାଞ୍ଚଳ ଲୋକେ ଇଣ୍ଟରନେଟ୍ ସେବାରୁ ବଞ୍ଚିତ ହେବା ବିଡ଼ମ୍ବନା ନୁହେଁ ତ ଆଉ କ'ଣ? ଲକଡାଉନ୍ ପାଇଁ ସବୁକିଛି ଅନଲାଇନ୍ରେ ହେଉଥିବା ବେଳେ
ଇଣ୍ଟରନେଟ୍ ସେବାରୁ ବଞ୍ଚିତ 11,000 ଗାଁ ଲୋକେ କରିବେ କ'ଣ? ବ୍ୟୁରୋ ରିପୋର୍ଟ, ଦ ଅର୍ଗସ୍ ଡଟ୍ ଇନ୍।